SSG ମାଙ୍ଗ ପାଇଁ ରହିଛି ମିଶନ ଶକ୍ତି ଗୃହ। ଏହା ପାଲଟିଛି ଉତ୍ପାଦିତ ସାମଗ୍ରୀର ବ୍ୟବସାୟ କେନ୍ଦ୍ରସ୍ଥଳୀ। ମିଶନ ଶକ୍ତି ଗୃହରେ ରହିଛି ସମସ୍ତ ସୁବିଧା। ମିଶନ ଶକ୍ତି ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ମହିଳା କେନ୍ଦ୍ରିକ ଉଦ୍ୟୋଗୀ ସୃଷ୍ଟି କରିବା ଲକ୍ଷ୍ୟରେ ରାଜ୍ୟର ସହରାଞ୍ଚଳ ଓ ଗ୍ରାମ ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟର ଗ୍ରାମ ପଞ୍ଚାୟତଗୁଡ଼ିକରେ ମିଶନ ଶକ୍ତି ଗୃହଗୁଡ଼ିକ ଏବେ ଏସ୍ଏସ୍ଜି ମା'ମାନଙ୍କ ସଭା, ପ୍ରଶିକ୍ଷଣ, ଦକ୍ଷତା ବିକାଶ ଓ ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ବ୍ୟବସାୟ କେନ୍ଦ୍ରସ୍ଥଳୀ ପାଲଟିଛି। ରାଜ୍ୟରେ ମିଶନ ଶକ୍ତି ଗୃହ ଏସ୍ଏସ୍ଜି ମା'ମାନଙ୍କ କାର୍ଯ୍ୟକଳାପ ପାଇଁ ବ୍ୟବହୃତ ହେଉଛି। ଏସ୍ଏସ୍ଜିମାନଙ୍କ ପାଇଁ ଏହି ଗୃହ ଭିତ୍ତିଭୂମି ନିର୍ମାଣ, ବିଭିନ୍ନ ଦଳଗତ କାର୍ଯ୍ୟକଳାପ, କୌଶଳ ବିକାଶ, ବଜାର ସଂଯୋଗୀକରଣ ଏବଂ ସେମାନଙ୍କ ନିଜସ୍ୱ ବ୍ୟବହାର ପାଇଁ ମିଶନ ଶକ୍ତି ଗୃହ ନିର୍ଭରଯୋଗ୍ୟ ସ୍ଥାନରେ ପରିଣତ ହୋଇଛି, ଯାହାଦ୍ୱାରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ମଧ୍ୟରେ ସମନ୍ୱୟ ସୃଷ୍ଟି ହେଉଛି। ପ୍ରତି ମିଶନ ଶକ୍ତି ଗୃହରେ ସମ୍ମିଳନୀ କକ୍ଷ, ବିକ୍ରୟ କେନ୍ଦ୍ର, ଶୌଚାଳୟ ଏବଂ ପାନୀୟ ଜଳ ଆଦିର ବ୍ୟବସ୍ଥା କରାଯାଇଛି। ଗୃହ ନିର୍ମାଣ ହେବା ପରେ ଚିହ୍ନଟ ହୋଇଥିବା ନୋଡାଲ ଏସ୍ଏସ୍ଜିମାନଙ୍କୁ ଏହାର ପରିଚାଳନା ଭାର ଦିଆଯାଉଛି। ଏହାଦ୍ୱାରା ଏସ୍ଏସ୍ଜି ସଦସ୍ୟମାନେ ଉପକୃତ ହେଉଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ମିଶନ ଶକ୍ତିର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦିଆଯାଇଥିବା ଗୁରୁଦାୟିତ୍ୱର କାର୍ଯ୍ୟ ତୁଲାଇବା ପାଇଁ ଏହି ମିଶନ ଶକ୍ତି ଗୃହର ବ୍ୟବହାର କରୁଛନ୍ତି। ନିଜ ଗାଁ ଭିତରେ ମହିଳାମାନଙ୍କ ପାଇଁ ଏହା ଏକ ସ୍ଥାନ ଯେଉଁଠି ଏକାଠି ବସି ଆଲୋଚନା କରିବା ସହ ବ୍ୟବସାୟ ସମ୍ବନ୍ଧୀୟ ଯୋଜନା ଓ ରୂପରେଖ ପ୍ରସ୍ତୁତ କରାଯାଉଛି। କୋଭିଡ-19 ସମୟରେ ସିଲେଇ ଅଭିଜ୍ଞତା ଥିବା ଏସ୍ଏସ୍ଜି ସଦସ୍ୟମାନେ ଏହି ଗୃହଗୁଡ଼ିକରେ ମାସ୍କ ଉତ୍ପାଦନ କେନ୍ଦ୍ର ଭାବେ ବ୍ୟବହାର କରିବା ସହ ମାସ୍କ ପ୍ରସ୍ତୁତ କରି ଲୋକଙ୍କୁ ଯୋଗାଇଥିଲେ। ଏବେ ଗ୍ରାମ ପଞ୍ଚାୟତଗୁଡ଼ିକରେ ଏହି ଗୃହଗୁଡ଼ିକ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମା'ମାନଙ୍କ ନୂଆ ପରିଚୟ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।